ଗୁଡ଼ ଆଫ୍ଟରନୁନ୍। ତ ଆସନ୍ତା ଜାଣିବେ GST କ'ଣ। GST ହେଉଛି କ'ଣ। GST ରହିଲା, GSTର ଫୁଲ୍ ଫର୍ମ ହେଉଛି ଗୁଡ଼ସ୍ ଆଣ୍ଡ ସର୍ଭିସ୍, ସର୍ଭିସେସ୍ ଟ୍ୟାକ୍ସ। ଦେଖନ୍ତୁ ଆମର ଏଇଟା କେବେ ଷ୍ଟାର୍ଟ ହୋଇଥିଲା ନା, 1 ଜୁଲାଇ 2017। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ। ତ ସର୍ବଫାର୍ଷ୍ଟ ଆମେ GST ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା ଯେ ଟ୍ୟାକ୍ସ କ'ଣ। ଟ୍ୟାକ୍ସ କ'ଣ ଫାର୍ଷ୍ଟ ଜାଣିବା। ଇଟ୍ ଇଜ୍ ଏନି ଏମାଉଣ୍ଟ ପେମେଣ୍ଟ ବାଇ ଦ ଆସେସ୍ ବାଇ ଦ ଆସେସ୍ ଟୁ ଦ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଟୁ ଦ ଗଭର୍ଣ୍ଣମେଣ୍ଟ ଇଜ୍ କଲ୍ଡ ଆଜ୍ ଟ୍ୟାକ୍ସ। ଦେଖନ୍ତୁ ଟ୍ୟାକ୍ସ ହେଉଛି ଆମର ଟୁ ଟାଇପ୍ସ କ'ଣ କ'ଣ। ୱାନ୍ ହେଲା ଡାଇରେକ୍ଟ ଟ୍ୟାକ୍ସ। ଟୁ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଇଟ୍ ଇଜ୍ କଲେକ୍ଟିଂ ବାଇ ଦ ଗଭର୍ଣ୍ଣମେଣ୍ଟ ଇଟ୍ ଇଜ୍ କଲେକ୍ଟିଂ ବାଇ ଦ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ଫର୍ ଦ ଆସେସ୍ ଇଜ୍ କଲ୍ଡ ଡାଇରେକ୍ଟ ଟ୍ୟାକ୍ସ ଇଜ୍ କଲ୍ଡ ଆଜ୍ ଡାଇରେକ୍ଟ ଟ୍ୟାକ୍ସ।